ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ମୋତେ ଆମ ଭିଡ଼ିଓକୁ ସେୟାର, ଲାଇକ୍, କମେଣ୍ଟ କରୁନାହାନ୍ତି। ମୁଁ ସେଥିପାଇଁ ଆଉ ରାଗିକି ଭିଡ଼ିଓ କରୁନି। ଯେଉଁମାନେ ଭଲ ଭଲ କ୍ୱାଲିଟିର ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଏତେ ଗର୍ବି ନା ଆପଣମାନେ? କ'ଣ ପାଇଁ ଏତେ ଗର୍ବ କରୁଛନ୍ତି? କ'ଣ ପାଇଁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିପାରିବେ? ହଁ, ଏଇଆ ତମ ଶିକ୍ଷା, ଏଇଆ ତମେ ଛୋଟବେଳୁ ଶିଖିଛ। ଖାଲି ଧନୀ ଲୋକମାନଙ୍କୁ ସାହାଯ୍ୟ କରିବ, ତାଙ୍କ ଭିଡ଼ିଓ ଦେଖିବ। ହଁ, କିଛି ଦରକାର ନାହିଁ ମୋ ଭିଡ଼ିଓ ଦେଖିବା। ଆପଣମାନେ ଭଲ ଲୋକ ନୁହନ୍ତି ଜମା। ବୁଝିକି କେତେ କଷ୍ଟରେ ଭିଡ଼ିଓ ବନଉଛି, ଜ୍ୱରର, ଥଣ୍ଡାର, ଆପଣମାନେ ଟିକେ ବି ମୋ ଭିଡ଼ିଓକୁ ଦେଖୁନାହାନ୍ତି। କ'ଣ ପାଇଁ ଭିଡ଼ିଓ କରିବି ତାହେଲେ? ମୁଁ ମୋ ନିଜେ ନିଜେ ଦେଖିବି। ହଁ, ମୋ ନିଜ ଭିଡ଼ିଓକୁ ନିଜେ ଦେଖିବି। 10 ଦିନ ଦେଖିବି, ଦେଖୁଛି ଆଉ। ତେଣୁ ନିଜେ ନିଜକୁ ଭଲ ପାଇବାଟା ଠିକ୍, ଅନ୍ୟମାନଙ୍କ ଉପରେ ଆଶା ଛାଡ଼ିବାଟା ଭୁଲ। ସେଇଆ ଭାବିକି ଭାବିଲି, ଭିଡ଼ିଓ ଆଉ କରିବିନି। କ'ଣ ଦରକାର ଅଛି ଭିଡ଼ିଓ ବନେଇବା? କେହି ତ ଦେଖୁନାହାନ୍ତି, ପଇସା ଥୋଡ଼ି ନା ମିଳିବ ମୋତେ। ଭଲ କ୍ୱାଲିଟିର ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖୁଛନ୍ତି। ମୋ ପାଖରେ ତ ଭଲ କ୍ୟାମେରା ନାହିଁ, ଭଲ ଲୋକେସନ୍ ବି ନାହିଁ, କୁଆଡ଼େ ମୁଁ ଯାଉନାହିଁ। ତେଣୁ କରିକି ମୋ ଭିଡ଼ିଓ ଦେଖୁନାହାନ୍ତି ଆଉ, ଜଣାପଡ଼ୁଛି ଏଇଠି ଆଉ। ସ୍ୱାର୍ଥପର ଆପଣମାନେ। କ'ଣ ପାଇଁ ଏମିତି କରୁଛନ୍ତି? କ'ଣ କଲି ମୁଁ? ଏଇଆ ତୁମ ଶିକ୍ଷା, ଖାଲି ଧନୀ ଲୋକମାନଙ୍କୁ ସାହାଯ୍ୟ କରିବ, ତାଙ୍କ ଭିଡ଼ିଓ ଦେଖିବ, ସେମାନେ ଭଲ କ୍ୱାଲିଟିର ବନାଉଛନ୍ତି ବୋଲି। ଆମ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ଭଲ ନାହିଁ ବୋଲି ଦେଖୁନାହାନ୍ତି। ଠିକ୍ କରୁଛନ୍ତି ନା ଆପଣମାନେ? ନିଜ ଭିଡ଼ିଓକୁ ମୁଁ ନିଜେ ଦେଖି ଦେଖି ମୋର ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୁଁ ଜାଣିଛି, ନିଜ ଭିଡ଼ିଓ ନିଜେ ଦେଖିଲେ ହିଁ ହେବନି ମନିଟାଇଜେସନ୍। ଡିଲିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନେ ମୋ ଚ୍ୟାନେଲ୍କୁ। ଆଉ କ'ଣ କରିବି? ନିଜେ ଯେତେବେଳେ ଆପଣମାନେ ଦେଖୁନାହାନ୍ତି, ମୋ ଭିଡ଼ିଓଟିକୁ ଭଲ ଭାବରେ ସେୟାର କରୁନାହାନ୍ତି, ଦେଖୁନାହାନ୍ତି, ମୁଁ ନିଜେ ନିଜକୁ ଦେଖିକି କ'ଣ କରିବି? ଡିଲିଟ୍ କରା କରିବି ଭିଡ଼ିଓଟା, ମୋ ଚ୍ୟାନେଲ୍ଟାକୁ ଆଉ। ସେଇଆ କରିବି, ଆଉ କିଛି ଉପାୟ ନାହିଁ ନା। କେତେ ଆଶା କରିଥିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଗ୍ରୋ ହେଇଯାଉଛି, ଯାହା ହଉ ଭିଡ଼ିଓ କରିବି, ଭିଡ଼ିଓ କରିକି ପଇସା, 2 ପଇସା ଇନକମ୍ କରିବି। ଆଉ ଘରେ ବସି ବସି ତ କ'ଣ କରୁଛି? ସେତିକି ବି ସ୍ୱାର୍ଥପର ଆପଣମାନେ ପୁରା ହେବାକୁ ଦେଲେନି ମୋତେ। ଠିକ୍ କଲେନି ଆପଣମାନେ। ବୁଝିକି ମନ ଦୁଃଖର ଆଉ ଆସୁନାହିଁ କ୍ୟାମେରା। କ'ଣ ପାଇଁ ଆସିବ? ଛୋଟ ଛୁଆଟା ସେ ଭିଡ଼ିଓ କରୁଥିଲା। ହଉ, ଫ୍ୟାମିଲି ଉପରେ ହିଁ ଲୋକମାନେ ରାଗନ୍ତି। ଆପଣମାନେ ମୋ ଫ୍ୟାମିଲି, ତେଣୁ ମୁଁ ଗାଳି ଦେଉଛି ଆପଣମାନଙ୍କୁ। ସେତିକି ହକ୍ ଅଛି ନା ନାହିଁ ମୋତେ? ଅଛି ନା? ମୋ ଭିଡ଼ିଓ ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ତେଣୁ ମୁଁ, ଆପଣମାନେ ମୋ ଫ୍ୟାମିଲି, ମୁଁ ମୋ ଫ୍ୟାମିଲିକୁ ଗାଳି ଦେବି। ଦୁନିଆରେ ସମସ୍ତେ ନିଜର, ସମସ୍ତଙ୍କୁ ଭଲ ପାଇଯାଏ, ସମସ୍ତଙ୍କୁ ରାଗି ବି ହୁଏ, ଗାଳି ବି ଦେଇ ହୁଏ। ଯେମିତି ମୁଁ ଗାଳି ଦେଲି ଆପଣମାନଙ୍କୁ ଏବେ, ଆପଣମାନେ ଖରାପ ଭାବିଲେ କି? ମୋ କଥାକୁ ଧରି ମୁଁ ଟିକେ ପୁରା ଫ୍ରଷ୍ଟ୍ରେସନ୍ ହେଇଯାଇଥିଲି, ପୁରା ରାଗର। ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ସେଇଥିପାଇଁ ଟିକେ ରାଗି ଯାଇଥିଲେ ବୋଲି ଭିଡ଼ିଓ ବି ଆଣିନଥିଲି। ପୁଚିକିକି ବହୁତ ଥଣ୍ଡା ହେଇଯାଇଛି। ସେ ତାର ସକାଳୁ ଟିକେ ପାଠ ପଢ଼ୁଛି। ଆଜି ତ ବାବା, ବର୍ଷା ଆରମ୍ଭ ହେଇଗଲାଣି ଆଜିଠାରୁ ପୁଣି। ସକାଳୁ ସକାଳୁ ଦେଖିଲା ବେଳକୁ ଉଠିକି ସକାଳୁ 5ଟାରୁ ବର୍ଷା ଆରମ୍ଭ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବା, ବର୍ଷା ଦେଖନ୍ତୁ, ସକାଳୁ ସକାଳୁ କେମିତି ବର୍ଷା ଆରମ୍ଭ ହେଇଗଲାଣି ପାଣି ପଡ଼ିକି। ବର୍ଷା ଦିନର ବର୍ଷା ତ ହବ, ଆଉ କହିଲେ କ'ଣ ହବ? କିଛି ଉପାୟ, କିଛି ଉପାୟ ନାହିଁ। ବର୍ଷାରେ ମୋତେ ଖାଲି ରାଗ ଏଇଥିପାଇଁ ଲାଗେ, ଲୁଗାପଟା ଶୁଖେନି, ପୁରା ଗଦା ହେଇଯିବ ଲୁଗା। 8 ଦିନ 15 ଦିନ ବର୍ଷା ହେବ ଯେତେବେଳେ, ପୁରା ଗଦା ହେଇଯିବ ଲୁଗା। ମାନେ ଓଦାରେ ପଚପଚ, ମୋତେ ଭାରି ଥଣ୍ଡା ଲାଗିଯାଏ ସେଇଥିପାଇଁ ମୋତେ। ହଁ, ହେଲା ଦିନେ 2 ଦିନ ଛାଡ଼ିଗଲା, ଠିକ୍ ଅଛି। 8 ଦିନ 15 ଦିନ ଲେଖା ବର୍ଷା ହେବ ଯେତେବେଳେ, ମୁଣ୍ଡ ଖରାପ ହେଇଯାଏ ପୁରା। ଆପଣମାନଙ୍କର ମୁଣ୍ଡ ଖରାପ ହୁଏନି? ରାସ୍ତା ଗୁଡ଼ାକ ଅବସ୍ଥା ନାହିଁ। ବାପରେ, କି ବର୍ଷା! ତଥାପି ଲୋକମାନେ ଯାଉଛନ୍ତି।